ଚରିତ୍ରର ଇତିହାସରେ କୋଳମଣ୍ଡନ କରିଥିବା ଏହି ବରୁଣେଇ ପାହାଡ଼ ପାଦଦେଶରେ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାଗଡ଼ ଆଉ ଖୋର୍ଦ୍ଧାଗଡ଼କୁ ଭିତ୍ତି କରି ଆଧୁନିକ ଖୋର୍ଦ୍ଧା ସହର। ଖୋର୍ଦ୍ଧା ସହରଠାରୁ ମାତ୍ର ଅଳ୍ପ କିଛି ଦୂରରେ ବଣ ବିଲ ଘେରା ଶ୍ୟାମଳ ସବୁଜିମା ବିଭୂଷିତ ଆମ ଗାଁ ତରତୁଆ। ରାଜରାସ୍ତାରେ ଗଲେ ଗାଁଟିର ଲମ୍ବ ପ୍ରାୟ 3 କିଲୋମିଟର, ପ୍ରସ୍ତ ଅଧ କିଲୋମିଟର ଠାରୁ ବି ଅଧିକ। ହସଖୁସିରେ ବାସ କରନ୍ତି ଅନେକ ସମ୍ପ୍ରଦାୟର ଲୋକ। ପୁରୁଖା ଲୋକେ କହନ୍ତି ରାଜରାଜୁଡ଼ା ସମୟରେ ଏଠି ଖୋର୍ଦ୍ଧା ରାଜାଙ୍କର ଗୋଟେ ଅସ୍ତ୍ରାଗାର ଥିଲା। ତାରି ଆଖପାଖରେ ରାଜକର୍ମଚାରୀ ଏବଂ ପାଇକ ଖଣ୍ଡାୟତମାନେ ନିଜର ବସତି ସ୍ଥାପନ ଆରମ୍ଭ କଲେ। ଧନୁ ତୀରଥୁଆ ହୋଇଥିବା କାରଣରୁ ଗାଁର ନାମ ହେଲା ତୀରଥୁଆ, କ୍ରମେ ଅପଭ୍ରଂଶ ହୋଇ ନାଁ ହେଲା ତରତୁଆ। ତରତୁଆ ମୌଜାରେ ଅନେକ ସାହି, ସେଥିମଧ୍ୟରୁ ଜାଗୁଳାଇପାଟଣା ଏବଂ ନୂଆସାହି ଅନ୍ୟତମ। ଜାଗୁଳାଇପାଟଣାରେ ଗାଁର ଦେବାଳୟ ସମୂହ ଏବଂ ଗ୍ରାମ ଦେବତୀ ମା' ଜାଗେଶ୍ୱରୀ ବା ଜାଗୁଳାଇଙ୍କ ପୀଠ ପ୍ରତିଷ୍ଠିତ। ମା' ଜାଗୁଳାଇଙ୍କ ନାମ ଅନୁସାରେ ଆଖପାଖ ଅଞ୍ଚଳକୁ ଜାଗୁଳାଇପାଟଣା କୁହାଗଲା। ଆମ ପୂର୍ବପୁରୁଷ ଆଗରୁ ତରତୁଆରେ ହିଁ ରହୁଥିଲେ। ଆମ ସାହିଠାରୁ ତରତୁଆ ପ୍ରାୟ 1 କିଲୋମିଟର ଦୂର। ଖରାଦିନେ ପାଣିର ଘୋର ଅଭାବ ଯୋଗୁଁ କିଛି ଲୋକ ଏହି ନୂଆସାହି ଅଞ୍ଚଳକୁ ନିଜର ଡେରା ଉଠାଇ ଆଣିଲେ। ଆମେ ବି ପିଲାଦିନେ ଦେଖିଛୁ ବଡ଼ ବଡ଼ ଡ୍ରମ୍ରେ ପାଣି ଭର୍ତ୍ତି କରି କିଛି ଲୋକ ଶଗଡ଼ ଗାଡ଼ିରେ ଲଦି ଆମ ସାହିରୁ ତରତୁଆକୁ ନିଅନ୍ତି। ନୂଆ କରି ଗୋଟିଏ ସାହି ଗଢ଼ି ଉଠିଥିବାରୁ ଏହି ସ୍ଥାନଟି ତରତୁଆର ନୂଆ ସାହି ନାମରେ ପରିଚିତ। ଆମ ଘର ଏହି ନୂଆ ସାହିରେ। ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଏବେ ଠିଆ ହେଇଛି ଆମର ଏଇ ନୂଆ ସାହି ଛକରେ। ଦେଖିପାରୁଥିବେ ପ୍ରବଳ ଦୋକାନ, ସବୁ ପ୍ରକାର ଦୋକାନ ଏଠି ଅଛି। ପାନଠୁ ଆରମ୍ଭ କରିକି ପାନୀୟ ପର୍ଯ୍ୟନ୍ତ, ଗୋଖାଦ୍ୟଠୁ ଆରମ୍ଭ କରିକି ମଣିଷ ଖାଦ୍ୟ ପର୍ଯ୍ୟନ୍ତ, ଚୁଡ଼ିଠୁ ଆରମ୍ଭ କରିକି ଚୁଡ଼ା ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ଆପଣ ପାଇବେ ଏଠି। କିନ୍ତୁ ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଏଠି କୌଣସି ଦୋକାନ ନଥିଲା, କି ଆମ ଗାଁର ବି କୌଣସି ଦୋକାନ ନଥିଲା। ଆମେ ସବୁ ଜିନିଷ କିଣା ବିକା ପାଇଁ ଯାହା ବି ଦରକାର ହୁଏ ଆମେ ଖୋର୍ଦ୍ଧା ବଜାର ଉପରେ ନିର୍ଭର କରୁ। ଘରେ କିଛି ଜିନିଷ ଯଦି ସରିଯାଇଥାଏ ତାହେଲେ ଆମକୁ ଚାଲି ଚାଲି ଯିବାକୁ ପଡ଼େ ଏଇ ତରତୁଆ ଛକକୁ। ଯଦି ସାଇକେଲଟା ପଙ୍କ୍ଚର୍ ହେଇଗଲା ତାହେଲେ ଗଡ଼େଇ ଗଡ଼େଇ ନେବାକୁ ପଡ଼ିବ 1 କିଲୋମିଟର ସେଇ ତରତୁଆ ଛକକୁ। ସେଇ ତରତୁଆ ଛକରେ ପଙ୍କ୍ଚର୍ ହିଁ ମରା ହେବ। ଆସନ୍ତୁ ତାହେଲେ ଗାଁ ଆଡ଼େ ଘେରେ ବୁଲି ଆସିବା। ଭାଇ ନମସ୍କାର। ଏଇ କାଲି ରାତିରେ ଗାଁ ମୁଣ୍ଡରେ ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ଲକ୍ଷ୍ମୀନାରାୟଣ ମନ୍ଦିର। ଖରା ବର୍ଷା ଶୀତ ସହି ଇଏ ବି 1.5 ବର୍ଷ ହେଲା ଅପେକ୍ଷା କରିକି ରହିଛି ପ୍ରତିଷ୍ଠା କେବେ ହବ। ଲକ୍ଷ୍ମୀଦେବୀଙ୍କ କୋପ ଦୃଷ୍ଟିରୁ ହଉ କରୋନାର କରୁଣ ପ୍ରଭାବରେ ହଉ, ଯେ ମନ୍ଦିରଟି ବର୍ଷେ ପୂର୍ବରୁ ପ୍ରତିଷ୍ଠା ହେବା କଥା କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲାନି। ଏ ମନ୍ଦିର ବିଷୟରେ ସବିଶେଷ ତଥ୍ୟ ଦେଲେ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଏଇ ମନ୍ଦିର ପ୍ରଚ୍ଛଦ ପଟରେ କାହାଣୀ, କାହିଁକି ତିଆରି ହେଲା, କିଏ ତିଆରି କଲା, ନିର୍ମାଣ ପଛରେ କାହା କାହା ହାତ ଅଛି, ଏସବୁ କଥା କହିଲେ ବହୁତ ଲମ୍ବା ହେଇଯିବ। ତେଣୁକରି ଏ କାହାଣୀଟି ଏଠି ରଖିବା।
ए मंदिर विषय समस्त इतिहास एवं समस्त तथ्य मुझे आगामी अध्याय देवी। वर्तमान पर मत विदाय दिंतु, पुणी देखा आगामी अध्याय एक नुआ ढंग। हरे कृष्ण।